ପଣା ସଂକ୍ରାନ୍ତିରେ ବିନା ପଣାରେ ସଂକ୍ରାନ୍ତି କେମିତି ମାନିଲି, କହୁଛି ଶୁଣନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁଷମାଞ୍ଜଳି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତି ଦେଖିଥିଲେ ଆପଣମାନେ ଗତକାଲିକା ଭିଡ଼ିଓରେ, ମୁଁ ଛତୁଆ କରିକି ଡବାରେ ରଖିଥିଲି। ତ ଆଜି ସକାଳୁ ସକାଳୁ କାମ ସାରି ଘରର କାଢ଼ି ଦେଇକି ମୁଁ ତାକୁ ଚିନି ଦେଇକି ଗୁଳେଇ ଦେଲି, ଗୁଲ ବନେଇଦେଲି। ସେତିକି ବେଳକୁ ମୋ ସ୍ୱାମୀ ମୋତେ ପଚାରୁଛନ୍ତି, "ଏଇଗା କ'ଣ ପିଣ୍ଡ କରିବ?" ମୁଁ କହିଲି, "ନାଇଁ ନାଇଁ, ଏଇଗା ପିଣ୍ଡ ହବନି। ଏଇଗା ଜଣ ଜଣକା ଭାଗ ବସଉଛି। ସମସ୍ତଙ୍କର ଅଲଗା ଅଲଗା ଭାଗ କରୁଛୁ, ନହେଲେ ବହୁତ ଛୁଡ଼ା କାମୁଡ଼ା।" ପଣା ସଂକ୍ରାନ୍ତିରେ ପଣା ତ କରିପାରିଲିନି, ହେଲେ ଏଇ ଛତୁଆ ତ ନିହାତି, ଘର ଘରକା ଛତୁଆ ତ ନିହାତି ମିଳିବ। ଆଉ ପଣା ସଂକ୍ରାନ୍ତିକୁ ଛତୁଆ ବି କୁହାଯାଏ। ତ ଆମର ଏପଟେ ଛତୁଆ, ଯେହେତୁ ମୟୂରଭଞ୍ଜରେ ବାରିପଦାରେ ଛଉ ଆମର ଫେମସ୍, ସେମିତି ଛତୁଆ ବି ଘର ଘରକା ଫେମସ୍। ତ ଛତୁଆଟା ତ ନିହାତି ହବ, ପଣା ହଉ ନ ହଉ, ଛତୁଆ ତ ନିହାତି। ଯାହାର ଭାଗ କରିକି ଚାଲିଗଲି ଖୁଏଇତେ, ହେଲେ ଏତେ ଜୁମ୍ବୁଳି ନା ମୋ ଗାଈ, ଗୋଟେ ଖାଇକି ଆହୁରି ଖାଇତେ ଖୋଜୁଛୁ। ବହୁତ ଜୁମ୍ବୁଳି ମୋର ଗାଈ। ଯାହାର ଭାଗ ଯେତିକି, ତୁ ତ ଏତେ ଖାଇବୁ, କେତେ ଖାଇବୁ କହ। ଚାଲିଗଲି ହଳିଆ ମାନଙ୍କୁ ଦେବା ପାଇଁ। ତାଙ୍କର ବି ଗୋଟେ ଗୋଟେ ଭାଗ ଥିଲା। ଯେହେତୁ ଗାଈକୁ ଦିଆହବ ମାନେ ହଳିଆ ବି ଦିଆହବ, ସମସ୍ତେ ସମାନ। ମୋର ତ ଛତୁଆ ସାଙ୍ଗମାନେ ଏମିତି କଟିଲା। ଆପଣମାନଙ୍କର କେମିତି କଟିଲା ପଣା ସଂକ୍ରାନ୍ତି, କହିବେ ତି? ଓଡ଼ିଆ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ସମସ୍ତଙ୍କୁ ରହୁଛି। ସାଙ୍ଗମାନେ, ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ।